ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଆନାଲିସିସ୍ କ'ଣ? 1999 ମହାବାତ୍ୟା ପରି ରୂପ ନେଇପାରିବ ଏହି ୟସ୍ ବାତ୍ୟା? ତ ଜାଣିବା ପୂର୍ବରୁ ଦୟାକରି ଚାଲନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ, ଆନାଲିସିସ୍ ଷ୍ଟାର୍ଟ କରିବା। ଏବଂ Indian meteorological department, IMD chief Mrutyunjay ମହାପାତ୍ରଙ୍କର ଅନୁଯାୟୀ, ଏହି ଘୂର୍ଣ୍ଣିବଳୟ ୟସ୍ ଏକ ଭୟଙ୍କର ରୂପ ନେବ ଏବଂ 26 ମେରେ ଓଡ଼ିଶା ଏବଂ ବେଙ୍ଗାଲର ଉପକୂଳବର୍ତ୍ତୀ ଅତିକ୍ରମ କରିବ। ଏବଂ ଏହାକୁ ଦୃଷ୍ଟିରେ ରଖି ଜାତୀୟ ବିପର୍ଯ୍ୟୟ ମୁକାବିଲା ବଳ, ଏନଡିଆରଏଫ୍, ବଙ୍ଗାଳରେ 11ଟି ଜିଲ୍ଲାରେ ନିଜର ବଳ ନିଯୁକ୍ତ କରିଛି ଏବଂ ଆଜିଠାରୁ ସମୁଦ୍ର ଉପକୂଳକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଛି। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲାଗିଥିବା ଏକ ନିମ୍ନଚାପ ଅଞ୍ଚଳରେ ସୃଷ୍ଟି ହୋଇଛି ଏବଂ ଏହି ସାଇକ୍ଲୋନ୍ କାଲି ସକାଳ ସୁଦ୍ଧା ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ କେନ୍ଦ୍ରୀଭୂତ ହେବ ବୋଲି ଆଶା କରାଯାଉଛି। ଏଥିସହିତ ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ କେନ୍ଦ୍ରୀୟ ବିଭାଗ ଅନୁଯାୟୀ 24 ମେ, ମାନେ ଆଜି ସୁଦ୍ଧା ଏକ ଘୂର୍ଣ୍ଣବଳୟରେ ପରିଣତ ହୋଇପାରେ ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଘୂର୍ଣ୍ଣବଳୟର ରୂପ ନେବ ବୋଲି କୁହାଯାଇଛି ଏବଂ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗକୁ ଆହୁରି ଗମ୍ଭୀର ରୂପ ନେବ ବୋଲି ବିଭାଗ ପରାମର୍ଶ ଦେଇଛି। ଏବଂ 26 ମେ ସକାଳ ସୁଦ୍ଧା ଏହା ବଙ୍ଗାଳ ନିକଟ ଉତ୍ତର ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଏବଂ ବଙ୍ଗାଳ ଦେଶ ଉପକୂଳରେ ପହଞ୍ଚିବ ଏବଂ 26 ମେ ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା ଏବଂ ବଙ୍ଗାଳ ଦେଶକୁ ଲାଗିଥିବା ବଙ୍ଗୋପସାଗର ଅତିକ୍ରମ କରିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଆକଳନ ଅନୁଯାୟୀ ଓଡ଼ିଶା ଏବଂ ବଙ୍ଗାଳ ବ୍ୟତୀତ ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଏବଂ ରାଜ୍ୟ ସରକାରଙ୍କର ଅନୁଯାୟୀ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଭଳି ଉପକୂଳ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଆଗକୁ ଏହିଭଳି ଖବର ପାଇବା ପାଇଁ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆ ସହିତ ଜଡ଼ିତ ରୁହନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।